ନମସ୍କାର ସତ ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ରଥଯାତ୍ରାର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ଆଲୋଚନା କରୁଛୁ ସଫଳତାର ରାସ୍ତା ବା ପଥ କେମିତି ହେବ, ଏଟା ତାର ଚତୁର୍ଥ ଭିଡ଼ିଓ ନିଶ୍ଚୟ, କିନ୍ତୁ ଟିକେ ଡିଫରେଣ୍ଟ ଅଛି। ଆଜି ମୁଁ ଆପଣଙ୍କୁ କହିବି ଗୋଟେ ସଫଳତା ପଛରେ କ'ଣ ଦରକାର ଥାଏ ଆଉ ଗୋଟେ ବିଫଳତା କ'ଣ ପାଇଁ ଆସିଯାଏ। ଏଗୁଡ଼ା ସବୁ ମୁଁ ମୋ ଲାଇଫ୍ରୁ ହିଁ ଶିଖିଛି। କ'ଣ ହେଲା, ସାନ ଦିନରୁ ଆମ ଘରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଥିଲା। ମୋ ମା ଯେମିତି ସବୁବେଳେ ଭଲ ଭଲ ଜ୍ଞାନ ବିଷୟରେ ଆମକୁ ଆଲୋଚନା କରୁଥିଲେ, ସେମିତି ସେ ବହୁତ ଭକ୍ତମାନଙ୍କର ବିଷୟ ମୋତେ କହିଥିଲେ। ସେଇ ଯେଉଁ ଭକ୍ତମାନେ ବହୁତ ବେଶୀ ପ୍ରୋବ୍ଲେମ୍ରେ ଥିଲେ, ବହୁତ ବେଶୀ ପ୍ରୋବ୍ଲେମ୍ରେ ଥିଲେ, ଆଉ ସେମାନେ କେମିତି ସେ ପ୍ରୋବ୍ଲେମ୍ରୁ ବାହାରିଲେ, ହଁ, ବା ତାଙ୍କ ସାଙ୍ଗରେ କେମିତି ଭଗବାନଙ୍କ ଦେଖା ହେଲା, ସେ ବିଷୟରେ ଆମେ ପୁରା କ୍ଲିଅର୍ ଥିଲୁ। ଏ ଜଗନ୍ନାଥ ଲୀଳାମୃତ ଚ୍ୟାନେଲ୍ରେ ମଧ୍ୟ ଆପଣ 60ଠୁ ବେଶୀ ଭକ୍ତମାନଙ୍କର ବିଷୟରେ ଶୁଣିପାରିବେ। ପୁରା ପ୍ରାଞ୍ଜଳ ଭାବରେ ମୁଁ କହିଛି, ଆଉ 60ଟା ଭିଡ଼ିଓ ଅଛି ଏମିତି। ତାହେଲେ ଆପଣ ଯଦି ତାଙ୍କ ବିଷୟରେ ଶୁଣିବେ, ମାନେ କେସ୍ ଷ୍ଟଡିକୁ କୁହାଯାଏ, ମାନେ କିଏ ସକ୍ସେସ୍ ହେଉଛି କିଏ ସକ୍ସେସ୍ ହେଉନି, କ'ଣ ପାଇଁ ସେ ସକ୍ସେସ୍ ହେଇଯାଉଛି, ଏଟା ଆପଣ ମାଇଣ୍ଡରେ କ୍ଲିଅର୍ ହେଇଯିବ। ତାହେଲେ ବର୍ତ୍ତମାନ ମୁଁ ମୋ ବିଷୟରେ କହୁଛି, ମୋ ଲାଇଫ୍ରୁ ଯାହା ଶିଖିଛି ଆଉ ଯାହା ଯେମିତି ମୁଁ କଲି, କେଉଁଠି ସକ୍ସେସ୍ ହେଇଗଲି କେଉଁଠି ଅନସକ୍ସେସ୍ଫୁଲ୍ ହେଇଗଲି, ସେଇ ବିଷୟରେ ନିଶ୍ଚୟ ମୁଁ ଆଲୋଚନା କରିବି। ଏତେ ଗୁଡ଼ାଏ ଜ୍ଞାନ ଥାଇକି ଯେତେବେଳେ ମୋର ସବୁ, ମୁଁ ଫାର୍ଷ୍ଟ କହିଦେଉଛି ଯେ ମୁଁ ପାଖାପାଖି MA କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଛି, ଆଉ କିନ୍ତୁ ଏଟା ପଢ଼ିବା ଏତେ ସୋଜା ନଥିଲା, କାରଣ ସବୁଠୁ ବଡ଼ ଘାଟି ଥିଲା ମେଟ୍ରିକ୍। ଆମ ବେଳେ ତ ମେଟ୍ରିକ୍ ବହୁତ କଷ୍ଟ ଥିଲା, ମୁଁ ଏ ବିଷୟରେ ଥରେ ଆଲୋଚନା ମଧ୍ୟ କରିଥିଲି ଆପଣଙ୍କ ସାଙ୍ଗେ ସେୟାର କରିଥିଲି, କିନ୍ତୁ ବର୍ତ୍ତମାନ ସଫଳତା ପଥ ଯେତେବେଳେ ଚାଲିଛି ସେଇ ବିଷୟରେ ନିଶ୍ଚୟ କହିବାକୁ ପଡ଼ିବ ଆଉ ଥରେ। ସୋ ମେଟ୍ରିକ୍ରେ ମୋର ମ୍ୟାଥମେଟିକ୍ସ ମୋଟେ ହୁଏନି, ବହୁତ ଲୋକର ମ୍ୟାଥମେଟିକ୍ସ ହୁଏନି, କାହାର ଇଂଲିଶ ହୁଏନି, ଏଇ ଦୁଇଟା ବିଷୟରେ ତ ମ୍ୟାକ୍ସିମମ୍ ପିଲା ଫେଲ୍ ହୁଅନ୍ତି। ସୋ ମୋର ମ୍ୟାଥମେଟିକ୍ସ ମୋଟେ ହୁଏନି, ମୋଟେ ହୁଏନି ମାନେ ମୁଁ ଆପଣ କଳ୍ପନା କରିପାରିବେନି, କିଛି ବି ହୁଏନି କହିଲେ ଚଳେ। ସୋ ଯେତେବେଳେ କିଛି ବି ହୁଏନି ସେତେବେଳେ, କିନ୍ତୁ ଆମବେଳେ ମେଟ୍ରିକ୍ଟା ବହୁତ ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଆଉ ବହୁତ ବେଶୀ କଷ୍ଟ ମଧ୍ୟ ଥିଲା, ମ୍ୟାକ୍ସିମମ୍ ପିଲା ପାସ୍ ହେଉନଥିଲେ, 30-40% ପିଲା ପାସ୍ ହେଉଥିଲେ। ସୋ ସେଇ ସମୟରେ ମୁଁ ଗୋଟେ ଭଲ ଟିଉସନ୍ ମାଷ୍ଟର ପାଖରେ ଗଲି, ମୋ ବାପା ପଠେଇଦେଲେ ଏତେ ମ୍ୟାଥମେଟିକ୍ସ ଭଲ ହେଉନି, ଟିଉସନ୍ ମାଷ୍ଟର ଏକୁ ନିଶ୍ଚୟ ପାସ୍ କରିଦେବ। ଟିଉସନ୍ ମାଷ୍ଟର ବହୁତ ଭଲ ଥିଲେ, ତାଙ୍କର ବହୁତ ନାଁ ଥିଲା। ଯେତେବେଳେ ବହୁତ ନାଁ ଥିଲା ମୁଁ ତାଙ୍କ ପାଖରେ ପଢ଼ିଲି, ତାଙ୍କର ଫିସ୍ ମଧ୍ୟ ବହୁତ ବେଶୀ ଥିଲା, ଆଉ ସିଏ ମୋତେ ଦିନେ କହିଲେ ତୁ ଫେଲ୍ ହେଇଯିବୁ ମ୍ୟାଥ୍ରେ, କହୁଥିଲେ ନା ମେଟ୍ରିକ୍ରେ, ଖାଲି ମୋତେ କହିନଥିଲେ ଆଉ 4ଟା ପିଲାଙ୍କୁ ମଧ୍ୟ କହିଥିଲେ। ସେତେବେଳେ ସେମାନେ କ'ଣ କଲେ, ତଥାପି ସେ ଟିଉସନ୍ରେ ଆଟେଣ୍ଡ କଲେ, କିନ୍ତୁ ମୁଁ ସେ ଟିଉସନ୍କୁ ଛାଡ଼ିଦେଲି ସାଙ୍ଗେ ସାଙ୍ଗେ। ହଠାତ୍ ଏତେ ବଡ଼ ଷ୍ଟେପ୍, ଗୋଟେ ଛୋଟିଆ ପିଲା ସେତେବେଳେ 15 ବର୍ଷର ପିଲା ମ୍ୟାଥମେଟିକ୍ସ ହେଉନି, ସେ ପୁଣି ମ୍ୟାଥମେଟିକ୍ସ ଟିଉସନ୍ ଛାଡ଼ିଦେଇଛି। ସେ ଆପଣ କଳ୍ପନା କରନ୍ତୁ, ଆଉ କୌଣସି ବିଷୟ ଟିଉସନ୍ ନାହିଁ, ଘରେ ଚୁପଚାପ ବସିକି ପାଠ ପଢ଼ିବା କଥା, କିନ୍ତୁ ସେତେବେଳେ ମୋ ମାଇଣ୍ଡରେ ଆସିଲା ମୁଁ ଏତେ ପଇସା ଦେଉଛି ସେ ମାଷ୍ଟରକୁ, ସେ ମାଷ୍ଟର କହୁଛି ମୁଁ ଫେଲ୍ ହେଇଯିବି, ତାହେଲେ ମୁଁ ତାକୁ ପଇସା କାହିଁକି ଦେବି। ଆଉ ସେ ପିଲାମାନଙ୍କର ମୁଣ୍ଡରେ ସେଇ ବୁଦ୍ଧି ଆସିଲାନି, ସେମାନେ ସେଇଠି ହିଁ ପାଠ ପଢ଼ିଲେ। ଆଉ ତାପରେ କିନ୍ତୁ ମୁଁ କ'ଣ କଲି, ଘରେ ଆସିକି ଗୋଟେ ଗୋଟେ ମ୍ୟାଥକୁ, ଗୋଟିଏ ଗୋଟେ ପ୍ରତ୍ୟେକଟା ମ୍ୟାଥକୁ ମୁଁ କ'ଣ କଲି, ପାଖାପାଖି 37 ଥର କୋର୍ସ କମ୍ପ୍ଲିଟ୍ କଲି। 37 ମାନେ ମ୍ୟାଥମେଟିକ୍ସ କୋର୍ସ କମ୍ପ୍ଲିଟ୍ 37 ଥର ମୁଁ କଲି, ଗୋଟେ ବହିକୁ 37 ଥର କୋର୍ସ କମ୍ପ୍ଲିଟ୍ କରିବା ସୋଜା ନୁହେଁ। ରାତି ଦିନ କରିକି ମୁଁ ପାଠ ପଢ଼ିଲି, ଆଉ ସବୁ ବିଷୟରେ ମୁଁ ଷ୍ଟ୍ରଙ୍ଗ୍ ଥାଏ, କିନ୍ତୁ ସବୁ ବିଷୟରେ ମୁଁ ବହୁତ ମାନେ ବହୁତ ବେଶୀ ଟାଇମ୍ ଦେଇପାରିଲି, କାରଣ ଟିଉସନ୍ କହୁନି, ସ୍କୁଲ କୋର୍ସଟା ଖାଲି ସେମାନେ ଯାହା ଦେଇଥିବେ ମୁଁ ସେଇଟା କରିଦେବି, ବାକି ଦିନକୁ 10 ଘଣ୍ଟା 12 ଘଣ୍ଟା ମୁଁ କେବଳ ମ୍ୟାଥମେଟିକ୍ସକୁ ଲଗେଇ ଦିଏ, ଆଉ ଯେତେବେଳେ ଅନ୍ୟ ଟାଇମ୍ ପାଏ ଆଉ ଅନ୍ୟ ଜିନିଷକୁ ଲଗେଇ ଦିଏ। ସବୁ ଜିନିଷକୁ ପାଖାପାଖି 10 ଥର ଅନ୍ୟ ସବଜେକ୍ଟ ଗୁଡ଼ା ମୁଁ କୋର୍ସ କମ୍ପ୍ଲିଟ୍ କରିଦେଇଥିଲି, କିନ୍ତୁ ମ୍ୟାଥ୍କୁ 37 ଥର କୋର୍ସ କମ୍ପ୍ଲିଟ୍ କରିନି। ଯେତେବେଳେ ମୁଁ ପରୀକ୍ଷା ଦେବାକୁ ବସିଲି ସେତେବେଳେ ମ୍ୟାଥ୍ରେ ମୁଁ ପାସ୍ ହେଇଗଲି, ଯେତେବେଳେ ମୁଁ ମ୍ୟାଥ୍ରେ ପାସ୍ ହେଇଗଲି ଆଉ ଏଇ ଯେଉଁ 4ଟା ପିଲାକୁ ସାର୍ କହିଥିଲେ ସେମାନେ ସବୁ ଫେଲ୍ ହେଇଗଲେ। କଳ୍ପନା କରନ୍ତୁ, ମୁଁ ଯଦି ଟିଉସନ୍ ଛାଡ଼ି ନଥାନ୍ତି ଆଉ ନିଜ ଭରସା ନିଜ ଉପରେ ରଖି ନଥାନ୍ତି, ତାହେଲେ ମୁଁ ମ୍ୟାଥମେଟିକ୍ସ ପାସ୍ ହେଇଥାନ୍ତି, ପାସ୍ ହେଇନଥାନ୍ତି। ତାପରେ ମୁଁ ଏତେ କେମିତି ପାଠ ପଢ଼ିଗଲି, ମାନେ ଗୋଟେ ଘାଟିକୁ ଆପଣ ଯଦି ପାର ହେଇଯିବେ ଆଉ ବାକି ସବୁ ଜିନିଷ ସୋଜା ଥାଏ, କାରଣ ତାପରେ ଆଉ ମ୍ୟାଥମେଟିକ୍ସ ମୁଁ ନେଲିନି, ଲାଇଫ୍ରେ ସୋଜା ସୋଜା ସବଜେକ୍ଟ ନେଲି ଆଉ ବହୁତ ସୁନ୍ଦର ଭାବେ ମୁଁ ଏତେ ପାଠ ପଢ଼ିଗଲି, ବୁଝିପାରୁଛନ୍ତି। ସେଥିପାଇଁ ଆମ ଲାଇଫ୍ରେ ପ୍ରୋବ୍ଲେମ୍ ଭଗବାନ ଫପାଡ଼ନ୍ତି ବା ପ୍ରୋବ୍ଲେମ୍ ଆସିକି ପହଞ୍ଚିଯାଏ, ଏଇ ରାସ୍ତାରେ ଏଇ ପ୍ରୋବ୍ଲେମ୍ ଆସିବ ହିଁ, ଆପଣ ଯେଉଁ କାମ କରୁଛନ୍ତି ଆପଣଙ୍କର ସେଇ ପ୍ରୋବ୍ଲେମ୍ ଆସିବ ହିଁ, ତାକୁ ଆପଣ କେମିତି ଟେକଲ୍ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ସେ ଗୋଟିଏ ପ୍ରୋବ୍ଲେମ୍କୁ ସଲ୍ଭ କରିଦେଲେ, ଏଇ ପଥର କିଏ ଗୋଟେ ଫପାଡ଼ିଲା ତାକୁ ଆପଣ ରଖିଦେଲେ, ପୁଣି ଆଉ ଗୋଟେ ପଥର ଫପାଡ଼ିଲା ତାକୁ ଆପଣ ରଖିଦେଲେ, ରଖି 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 ଗୋଟେ ବିରାଟ ବଡ଼ ପାଚେରୀ ବନେଇଦେବେ, ହଁ, ପାଚେରୀ ବନେଇଦେଲେ ସେ ଯେତେବେଳେ ପଥର ପଡ଼ିବ ସେ ପାଚେରୀ ଉପରେ ପଡ଼ିବନି ଆଉ ଆପଣଙ୍କ ଉପରେ ଆଉ ପଡ଼ିବନି, ବୁଝିପାରୁଛନ୍ତି। ସେଠୁ ପଛ ଘୁଞ୍ଚା ଦେଇକି ଚାଲି ଆସିବା କିଛି ଦରକାର ନାହିଁ। କିନ୍ତୁ ମୋ ଲାଇଫ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ମୁଁ ଯେଉଁଦିନ ହାର୍ଡ଼ୱେୟାର୍ ଇଞ୍ଜିନିୟରିଂ ପାଇଁ ନାଁ ଲେଖେଇଲି, କାରଣ ମୁଁ ଏଇ ତାଙ୍କ ମୋର ସାଙ୍ଗମାନେ କ'ଣ ହେଲା, କିଛି ସାଙ୍ଗ ମୋ ବେଷ୍ଟ ଫ୍ରେଣ୍ଡ କ'ଣ ହେଲା, ସେ ହାର୍ଡ଼ୱେୟାର୍ ନେଟୱାର୍କିଂ କରିବାକୁ ଗଲା, ଆଉ ମୋର ବି ଇଣ୍ଟରେଷ୍ଟ ହେଇଗଲା ଯେ ମୁଁ ବି ହାର୍ଡ଼ୱେୟାର୍ ନେଟୱାର୍କିଂ କରିବି, କାରଣ ଆମେ ସାଙ୍ଗ ହେଇକି ବୁଲିବୁ, ଆମେ ସାଙ୍ଗ ହେଇକି ଖେଳିବୁ ଏକା ସାଙ୍ଗରେ, ପୁଣି ସ୍କୁଲ ଦିନରୁ ଆମେ ଖେଳି ଆସିଛୁ, ତ କ୍ୟାରିୟର୍ ରିଲେଟେଡ଼୍ରେ କେବେ ଖେଳିବେନି ଆପଣ। ସେତେବେଳେ ମୁଁ ତାଙ୍କ ସାଙ୍ଗରେ ବସିକି ବୁଲିଲି, ଏକା ସାଙ୍ଗରେ ଯାଇକି କୋର୍ସ କମ୍ପ୍ଲିଟ୍ କଲି, ବହୁତ ଟଙ୍କା ଖର୍ଚ୍ଚ କଲି, କିନ୍ତୁ ଯେହେତୁ ସେ
ସେଇ ବିଷୟରେ ମୋର କୌଣସି ଇଣ୍ଟରେଷ୍ଟ ନଥିଲା, ସେଥିପାଇଁ ସେ ବିଷୟରେ ମୋତେ ବେଶୀ ହୁଏ ବି ନି। ଆଉ ମୁଁ କ'ଣ କରେ, ବହୁତ ସୋଜା ପାଠ, ସରଳ ପାଠ, ହୁଏନି ବୋଲି ନୁହେଁ, ମୋର ଇଣ୍ଟରେଷ୍ଟ ଟିକେ କମ୍ ଥିଲା। ଇଣ୍ଟରେଷ୍ଟ ଯେତେ କମ୍ ଥିଲା ମୁଁ ସେଥିରେ କୌଣସି ଇଣ୍ଟରେଷ୍ଟ ଦେଖେଇଲିନି, ଜଷ୍ଟ ପାସ୍ ହେଇଗଲି। ଆଉ ସେ ରିଲେଟେଡ଼୍ କୌଣସି କମ୍ପ୍ୟୁଟର କାମ କରିବାକୁ ମଧ୍ୟ ମୋର ଇଣ୍ଟରେଷ୍ଟ ହେଲାନି। ସୋ ଏଠି ମୋର ସମୟ ମଧ୍ୟ ଗଲା, ଏଠି ମୋର ପଇସା ମଧ୍ୟ ବୁଡ଼ିଲା, ବୁଝିପାରୁଛନ୍ତି। ଯଦି ଆପଣ କୌଣସି କାମ କରିବାକୁ ଚାହୁଁଛନ୍ତି ତାହେଲେ ଆପଣ କ'ଣ କରିପାରିବେ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ଆପଣ ସାଙ୍ଗମାନେ କ'ଣ କରୁଛନ୍ତି ସେଇ ରିଲେଟେଡ଼୍ ଆପଣ କରନ୍ତୁନି। ମେଣ୍ଢା ପୋଲ ଗୋଟେ ଯାଉଛନ୍ତି, ଗୋଟେ ମେଣ୍ଢା ଡେଇଁ ପଡ଼ିଲା ତ ଆଉ ଗୋଟେ ମେଣ୍ଢା ସବୁ ଡେଇଁ ପଡ଼ିବ, ସେମିତି କରନ୍ତୁନି। କିଛି ଦିନ ତଳେ ଦେଖିଥିବେ ବହୁତ ଲୋକ ଟାଇପ୍ ଶିଖୁଥିଲେ, ତାପରେ ସର୍ଟ ହ୍ୟାଣ୍ଡ ଶିଖୁଥିଲେ, ତାପରେ ଇଞ୍ଜିନିୟରିଂ ପାଇଁ ପାଠ ପଢ଼ିବାକୁ ଆସିଲେ, ତାପରେ MBA ପାଇଁ ପାଠ ପଢ଼ିବାକୁ ଆସିଲେ। ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଇ ଗୋଟିଏ ପାଠ ପଢ଼ିବାକୁ ଆସିଲେ, ମାନେ ମେଣ୍ଢା ପୋଲ ଭଳିଆ ଗୋଟେ ଆଡ଼େ ଗଲେ। ସେମାନେ କିନ୍ତୁ ନିଜର ଇଣ୍ଟରେଷ୍ଟ ଅନ୍ୟ ଜାଗାରେ ଦେଲେନି, ଲକ୍ଷ ଲକ୍ଷ ଟଙ୍କା ବରବାଦ କରି ସମସ୍ତେ ଘରେ ବସିଗଲେ, କିମ୍ବା ନିଜ ନିଜର କ୍ୟାରିୟର ଅନ୍ୟ ଜିନିଷ ସିଲେକ୍ଟ କରିଦେଲେ। ତାପରେ ମୁଁ ଆଉ ଗୋଟେ କଥା କହୁଛି, ଯେତେବେଳେ ମୁଁ ଆର୍ଜେଇଂ ପାଇଁ ଟ୍ରେନିଂ ନେଇକି ନେବାକୁ ଗଲି, ବା ମୁଁ ଜାଣିଲି ଯେ ମୋର ଟ୍ୟାଲେଣ୍ଟ ହେଉଛି କଥା କହିବା, ସେତେବେଳେ ମୁଁ କହିଲି ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି, ଆଧ୍ୟାତ୍ମିକ ଇନଫର୍ମେସନ୍, ମୁଁ ଲୋକମାନଙ୍କ ପାଖରେ ସେୟାର କରିବି। ଆଉ ସେୟାର କେମିତି କରିବି, ଯଦି ଗୋଟେ ଆର୍ଜେ ହେଇପାରିବି ତାହେଲେ ହିଁ ସେୟାର କରିପାରିବି, ରେଡ଼ିଓ ଜକି ହେଇପାରିବି ତାହେଲେ, ଏଙ୍କର ହେଇପାରିବି ତାହେଲେ ସେୟାର କରିବି। ସେଥିପାଇଁ ମୁଁ କ'ଣ ଫାର୍ଷ୍ଟ ଡିସିସନ୍ ନେଲି ଯେ ମୁଁ ଗୋଟେ ଆର୍ଜେ ହେବି, ଏଇ ସବୁ ଇନଫର୍ମେସନ୍ ଯାହା ମୁଁ ବର୍ତ୍ତମାନ ଆପଣଙ୍କୁ ଦେଉଛି ସେଇ ଜିନିଷ ହିଁ ମୁଁ FM କହିବି। ସୋ ମୁଁ ଟ୍ରେନିଂ ନେଇଗଲି, ଟ୍ରେନିଂ ନେଇସାରିଲା ପରେ ଯେତେବେଳେ ଟ୍ରେନିଂ ପିରିୟଡ଼ ଅଲଗା ଥାଏ ଆଉ ଚାକିରି ପିରିୟଡ଼ ଅଲଗା ଥାଏ। ଯେତେବେଳେ ମୁଁ ଯାଇକି ଫାର୍ଷ୍ଟ ଟାଇମ୍ ମୋତେ ହିଁ ସିଲେକ୍ଟ କରାଗଲା, କାରଣ ଏତେ ସୁନ୍ଦର କଥା କହୁଛୁ, ଏତେ ବଢ଼ିଆ କଥା କହୁଛୁ, ତୁ ଯା ବିଗ୍ FM ଯାଇକି ତୁ ଗୋଟେ ଆଡ଼ଭର୍ଟାଇଜ୍ ରେକର୍ଡ଼ କର। ମୁଁ ଯେତେ ବିଗ୍ FM ଯାଇକି ସେଠି ଗୋଟେ ଆଡ଼ଭର୍ଟାଇଜ୍ ରେକର୍ଡ଼ କରିବାକୁ ଗଲି, ସବୁ ମୋ ପଛଆଡ଼େ ଗୋଟେ ଲୋକ ଆସିକି କହୁଛି, ଏତେ ଘଟିଆ ଆୱାଜ ହିନ୍ଦୀରେ କହୁଥିଲା, ସେ କିଏ ମୁଁ ଜାଣିନି। ମୁଁ ଭାବିଲି ସେ ଗୋଟେ ବ୍ରହ୍ମଜ୍ଞାନୀ, ସିଏ କ'ଣ କହିଲା, ମୋତେ ଏମିତି କହିଲା, ମୁଁ ପୁରା ଡିପ୍ରେସନ୍ରେ ଚାଲିଗଲି। ତାପରେ ସେଠୁ ରେକର୍ଡ଼ିଂ କରିକି ଚାଲି ଆସିଲି, କିନ୍ତୁ ଆସିକି ଭୁବନେଶ୍ୱର ରାମ ମନ୍ଦିରରେ ବସିଲି, ବହୁତ ସମୟ ବସିଲି ଦୁଃଖରେ କଷ୍ଟରେ, ମୁଁ ଏଇଟା ହେବାକୁ ଯାଉଛି। ସେ କହୁଛି ଘଟିଆ ଆୱାଜ, ଘଟିଆ ଆୱାଜ ଲୋକକୁ FM ଆର୍ଜେ କେମିତି କରାଇଦେବେ, ସେମାନେ କରାଇପାରିବେନି ନା। ସୋ ମୁଁ ଭାବିଲି ଏଇଟା ମୋର କିଛି ହେବନି, କିନ୍ତୁ ମୁଁ ଯେତେ ଘରକୁ ଆସିଲି ତାପରେ ଭଏସ୍ କଲଚର କଲି, ଭଏସ୍ କଲଚର ବହୁତ ସମୟ କଲି ତାପରେ, କାରଣ ମୁଁ ବହୁତ ବଢ଼ିଆ କଥା କହି ଶିଖି ଯାଇଥିଲି। ଆଉ ଭଏସ୍ କଲଚର ମଧ୍ୟ କଲି, ଭଏସ୍ କଲଚର କରିକି ଭଏସ୍ ବହୁତ ବଢ଼ିଆ ହେଇଗଲା ମୋର। ତାପରେ ମୁଁ ଯେତେବେଳେ ଯାଇକି ରେଡ଼ିଓ ଚକୋଲେଟ୍ ପାଇଁ ଆପ୍ଲାଏ କଲି, ସେତେବେଳେ କ'ଣ ହେଲା, ମୋତେ ସେମାନେ ବହୁତ ପିଲା ଆସିଥିଲେ, ଶହ ଶହ ପିଲା ଆସିଥିଲେ, ତା ଭିତରେ ମୋତେ ହିଁ ସେମାନେ ସିଲେକ୍ଟ କରିଦେଲେ। ଆଉ ସେମାନେ ଯେତେବେଳେ ମୋତେ ଚାକିରି ଦେଲେ ସେତେବେଳେ ସେମାନେ କହିଲେ, ତୁମର ଆୱାଜ୍ଟା ଏତେ ବଢ଼ିଆ ସେଥିପାଇଁ ଆମେ ତୁମକୁ ଏଇ ଚାକିରିଟା ଦେଉଛୁ, ବା ସେମାନେ କହିଲେ ତୁମେ ବହୁତ ସୁନ୍ଦର କଥା ବି କହୁଛ ଆଉ ଆୱାଜ୍ଟା ବହୁତ ବଢ଼ିଆ ଅଛି। ଆପଣ କଳ୍ପନା କରନ୍ତୁ, ଯେଉଁ ଲୋକ କଟିଯାଉଛି ଆୱାଜ୍ ପାଇଁ, ସେ ଲୋକ ଯଦି ଆୱାଜ୍ ଉପରେ ବି ମଧ୍ୟ କାମ କରୁଛି, କାରଣ ମୋର ଆଗକୁ ବଢ଼ିବାରେ ହିଁ ଥିଲା। ମୋତେ ଏଇ ସବୁ ଇନଫର୍ମେସନ୍ ଆପଣଙ୍କ ପାଖରେ ସେୟାର କରିବାରେ ଥିଲା, କିନ୍ତୁ ତାପରେ ପ୍ରୋବ୍ଲେମ୍ କ'ଣ ହେଇଗଲା ଯେ ସେମାନେ କ'ଣ କହିଲେ, ମୋତେ ଗୋଟେ ଏମିତି ଟପିକ୍ରେ କହିବାକୁ ଦେଲେ ଯେଉଁ ଟପିକ୍ରେ ମୁଁ କେବେ କହିପାରିବିନି। ସେମିତି ମ୍ୟାକ୍ସିମମ୍ ପ୍ରୋବ୍ଲେମ୍, ମ୍ୟାକ୍ସିମମ୍ କମ୍ପାନୀ ଫମ୍ପାନୀ ଆପଣ ଯେତେବେଳେ ଭବିଷ୍ୟତରେ ବଡ଼ ହେଇକି ବଡ଼ କମ୍ପାନୀ କରିବେ, ଆପଣ ଏଇ ଜିନିଷ ଉପରେ ଲକ୍ଷ୍ୟ ରଖିବେ। କାରଣ ମୋ ଜୀବନସାରା ସପୋଜ୍ କ୍ଷୀର ପିଇଥିଲି ଆଉ ମୋତେ କୁହାଗଲା ତୁମେ ବାନ୍ତି କର ମାଛ ଭାତ କି ମାଂସ କି ପଖାଳ ବାନ୍ତି କର, କିନ୍ତୁ ଗୋଟେ ଲୋକ କ୍ଷୀର ପିଇଛି ସେ ବାନ୍ତି କେମିତି ଅନ୍ୟ ଜିନିଷ କରିବ, ବୁଝିପାରୁଛନ୍ତି। ସୋ ମୁଁ ଆଧ୍ୟାତ୍ମ ରିଲେଟେଡ଼୍ ସବୁ ଜିନିଷ ଜାଣିଥିଲି, କିନ୍ତୁ ମୋତେ କୁହାଗଲା କି ତୁମେ ପ୍ରେମ ଉପରେ କୁହ, ହାଲକା ଫୁଲକା ଟପିକ୍ ଉପରେ କୁହ, ଏମିତି କ'ଣ ଲେଖୁଛ ଦାର୍ଶନିକ ଭଳିଆ। ଆଚ୍ଛା, ଯିଏ ଜୀବନସାରା ସାନ ଦିନରୁ ଭଲ ଭଲ ଟପିକ୍ ହିଁ ଶୁଣିଛି ତାଙ୍କ ଘରେ, ଆଉ ରାମାୟଣ ମହାଭାରତ ଉପରେ ଶହ ଶହ ଥର ଶୁଣିଛି ପଢ଼ିଛି, ଆଉ ବେଦ ବେଦାନ୍ତ ଏଗୁଡ଼ା ସବୁ ଯିଏ ଜାଣିଛି, ସିଏ କେମିତି ହାଲକା ଫୁଲକା ଲଭ୍ ଉପରେ କଥା କହିବ, ସେ କହିପାରିଲାନି ବା ମୁଁ କହିପାରିଲିନି। ମୋତେ ସେଇଠି ଲାଗିଲା ମୁଁ ନର୍କରେ ପହଞ୍ଚିଗଲି, ସେଥିପାଇଁ ମୁଁ ସେଇଟା ଛାଡ଼ିଦେଲି। କିଛି ଦିନ କାମ କଲା ପରେ ମୋତେ ବହୁତ ଖରାପ ଲାଗୁଥିଲା, ମୁଁ ଯେଉଁଥିପାଇଁ ଆସିଥିଲି ଆକ୍ଚୁଆଲି ଲୋକମାନଙ୍କୁ କହିବା ପାଇଁ, ଯେଉଁ ଜିନିଷ କହିବା ପାଇଁ ମୋତେ କହିବାକୁ ଦିଆଗଲାନି। ସେଥିପାଇଁ ମୁଁ କହୁଛି, ଯେତେବେଳେ ଆପଣ ଦେଖିଥିବେ କେଉଁ କମ୍ପାନୀରେ ଆପଣ କାମ କରୁଛନ୍ତି, ଇନକେସ୍ ବର୍ତ୍ତମାନ ବି ବା ଭବିଷ୍ୟତରେ କେବେ କାମ କରିବେ, ଦେଖିବେ ସେଥିରେ ପିଅନ୍ ମାନେ ବେଶୀ ଇଣ୍ଟେଲିଜେଣ୍ଟ ଥାନ୍ତି, ବା ସେଥିରେ ଯଦି ଗୋଟେ କୁକ୍ ରୋଷେଇଆ ଅଛି, କୁକ୍ଟା ବେଶୀ ଇଣ୍ଟେଲିଜେଣ୍ଟ ଥାଏ, ବା ଆପଣ ଲକ୍ଷ୍ୟ କରିବେ କୁକ୍ ବା ଆପଣ ଲକ୍ଷ୍ୟ କରି ଯିଏ ଯେଉଁମାନେ ସବୁ ବାଣ୍ଟୁଛନ୍ତି ସେମାନେ ହୁଏତ ବେଶୀ ଇଣ୍ଟେଲିଜେଣ୍ଟ ଅଛନ୍ତି ମ୍ୟାନେଜର ଠୁ, କିନ୍ତୁ ମ୍ୟାନେଜର ଅନୁପଯୁକ୍ତ ଲୋକ, ସିଏ ହୁଏତ ବାହାରେ ଗେଟ୍ ପାଖରେ ବସିବା ଲୋକ,
ସିଏ ଏତେ କିଛି କହିପାରୁନି, ଏତେ କିଛି ଜାଣିପାରୁନି, ଏତେ କିଛି ମ୍ୟାନେଜ୍ କରିପାରୁନି, କିନ୍ତୁ ମ୍ୟାନେଜମେଣ୍ଟ ମେ ବି ସେ ଗୋଟେ ପିଅନ୍ ବି କରିଦେଇପାରେ, ମ୍ୟାନେଜମେଣ୍ଟ ମେ ବି କୌଣସି ରିସେପ୍ସନିଷ୍ଟ କରିଦେଇପାରେ। ହଁ, ସେଥିପାଇଁ ଆପଣ ଫାର୍ଷ୍ଟ ଦେଖନ୍ତୁ ତାଙ୍କ ଭିତରେ କ'ଣ କ୍ୱାଲିଟି ଅଛି। କ୍ୱାଲିଟି ଆପଣ କମ୍ପାନୀ ଯଦି ଇନକେସ୍ ଚାଲୁନି ତାହେଲେ ବର୍ତ୍ତମାନ ଦେଖନ୍ତୁ କାହା ଭିତରେ କେଉଁ କ୍ୱାଲିଟି ଅଛି, ସେକୁ ସେଇ ଜାଗାରେ ବସାନ୍ତୁ। ସେ ଖାଲି MBA ପାସ୍ କରିଦେଇକି ଆସିଯାଇଛି ବୋଲି ସେ ବଡ଼ ମ୍ୟାନେଜର ହେଇଯିବ? ନା ନା, ଯିଏ ମ୍ୟାନେଜ୍ କରିପାରିବ, ଯିଏ ନିଜକୁ ମ୍ୟାନେଜ୍ କରିଛି ସେ ହିଁ ଅନ୍ୟ ଲୋକକୁ ମ୍ୟାନେଜ୍ କରିପାରିବ। ହଁ, ତାହା ସେମିତି ସିଲେକ୍ଟ କରିକି ଆପଣ କୌଣସି ଲୋକକୁ ଚାକିରି ମଧ୍ୟ ଦିଅନ୍ତୁ। ବର୍ତ୍ତମାନ ଯଦି ଚାକିରି କରୁଛନ୍ତି ଆପଣଙ୍କ କମ୍ପାନୀରେ ତାହେଲେ ସେମାନଙ୍କୁ ନିଜ ନିଜ ଜାଗାରେ ବସେଇ ଦିଅନ୍ତୁ। କିଏ କେଉଁ ଜାଗାରେ ଆକ୍ଚୁଆଲି ବସିବା କଥା ସେଇ ଜାଗାରେ ସେ ବସୁ, ନିଶ୍ଚୟ କମ୍ପାନୀଟା ବହୁତ ବଢ଼ିଆ ଚାଲିବ। ଖାଲି ଭଗବାନଙ୍କ ଉପରେ ଭରସା କରି ରହିଯାଆନ୍ତୁନି, ଆଉ ଭାଗ୍ୟ ଉପରେ ଭରସା କରି ରହିଯାଆନ୍ତୁନି। ଭାଗ୍ୟ ଖରାପ, ଗ୍ରହ ଖରାପ ଚାଲିଛି ସେମିତି କୁହନ୍ତୁନି। ବର୍ତ୍ତମାନ ଆପଣ ଗୋଟେ କ୍ଲିଅର୍ ହୁଅନ୍ତୁ, ଯଦି ମୋର ଭାଗ୍ୟ ଖରାପ ଚାଲିଥିଲା ଯଦି ତାହେଲେ ମୁଁ ମେଟ୍ରିକ୍ ପାସ୍ କେମିତି କଲି? ଭାଗ୍ୟ ଖରାପ ବା ବହୁତ ଲୋକ ମେଟ୍ରିକ୍ ଫେଲ୍ ହୋଇଗଲେ, ବା କ'ଣ ପାଇଁ ଫେଲ୍ ହୋଇଗଲେ? ସେମାନେ ହାର୍ଡ଼ୱାର୍କର ଅଭାବ ଥିଲା। ବୁଝିପାରୁଛନ୍ତି? ଆପଣ ସବୁବେଳେ ମନେ ରଖନ୍ତୁ ଯେଉଁ ଡିରେକ୍ସନରେ ମୁଁ କାମ କରିପାରିବି ସେଇ ଡିରେକ୍ସନରେ ହିଁ ଯାଆନ୍ତୁ। ସାଙ୍ଗମାନେ ଯାଉଛନ୍ତି ବୋଲି ମୁଁ ଚାଲିଯିବି ସେମିତି ଯାଆନ୍ତୁନି। ତାପରେ ନହେଲେ କହିବେ ମୋ ଭାଗ୍ୟ ଖରାପ ଥିଲା, ମୋର ବର୍ଷେ 2 ବର୍ଷ 5 ବର୍ଷ ଲସ୍ ହେଇଗଲା। ହଁ, ସୋ ଆପଣ ବହୁତ କ୍ଲିଅର୍ ହୁଅନ୍ତୁ। ଭାଗ୍ୟ ଭଗବାନ ସେମାନଙ୍କୁ ମଧ୍ୟ ସାହାଯ୍ୟ କରନ୍ତି ଯେଉଁମାନେ ହେଲ୍ପ ଦେମ୍ ସେଲ୍ ଗଡ଼୍ ହେଲ୍ପ ଦେଉଜ୍ ହୁ ହେଲ୍ପ ଦେମ୍ ସେଲ୍। ଭାଗ୍ୟ ଆପଣଙ୍କୁ ଅନେଇ ବସିଛି, ଭାଗ୍ୟକୁ ଆପଣ ଅନେଇକି ବସନ୍ତୁନି। ଆପଣ ନିଜ ଭାଗ୍ୟ ନିଜେ ବହୁତ ଆରାମସେ ବନେଇ ଦେଇପାରିବେ, ବୁଝିପାରୁଛନ୍ତି? ଆଉ ସେଥିପାଇଁ କେବେ ନିଜକୁ ଅନଲକି ଭାବନ୍ତୁନି। ବର୍ତ୍ତମାନ ବି ବହୁତ ସମୟ ଅଛି, ଆପଣ ଯାହା ଚାହିଁବେ ତାହା ପାଇପାରିବେ, କିନ୍ତୁ ଆପଣ ସେଇଟା ଜିନିଷ ଚାହୁଁଛନ୍ତି କି ସେଇଟା ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଏଇ କାମଟା କରିବାକୁ ଇଣ୍ଟରେଷ୍ଟ ଲାଗୁଛି କି, ବା ଯଦି ପ୍ରୋବ୍ଲେମ୍ ଆସିଯାଇଛି ସେମ୍ କାମରେ ତାହେଲେ ସେ ପ୍ରୋବ୍ଲେମ୍କୁ ପାଖାପାଖି 37 ଥର ମୁଁ ଯେମିତି ଗଣିତ କୋର୍ସ କମ୍ପ୍ଲିଟ୍ କଲି ସେମିତି ପୁରା କରିକି ତାକୁ ପ୍ରାଞ୍ଜଳ କରିଦିଅନ୍ତୁ। ଆଉ ୱାନ୍ସ ଏଟା ପାସ୍ ହେଇଗଲେ ତାପରେ ତ +2 ପାସ୍ ହେଇଯିବେ, +3 ପାସ୍ ହେଇଯିବେ, MA ପାସ୍ ହେଇଯିବେ, ଯେତେ ଯାହା ପାଠ ପଢ଼ିବାକୁ ଚାହିଁବେ ସବୁ ପାସ୍ କରିଦେବେ, ବା ଆପଣ ଯାହା ବି କରିବାକୁ ଚାହୁଁଛନ୍ତି ତାପରେ ହେଇଯିବ। କିନ୍ତୁ ଏଇ ପ୍ରୋବ୍ଲେମ୍ଟା ଆପଣ ପାର ହେଇପାରୁନାହାନ୍ତି, ଏଇ ପ୍ରୋବ୍ଲେମ୍କୁ ପୁରା ତା ପଛରେ ପଡ଼ିଯାଆନ୍ତୁ, ତା ପଛରେ ଏତେ ପରିଶ୍ରମ କରିଦେବେ ଯେମିତି ସେ ପ୍ରୋବ୍ଲେମ୍ ବି ଲାଜ କରିଦେବ ଯେ ନା ନା ଏକୁ ହିଁ ପାସ୍ କରିବାକୁ ପଡ଼ିବ। ଆଉ ମୁଁ ହାର ମାନିଲି, ଆଉ ପ୍ରୋବ୍ଲେମ୍ଟା ହାର ମାନିକି ତା ଲାଞ୍ଜ ଜାକିକି ସେ ଚାଲିଯିବ, ଯେମିତି କୁକୁର ଲାଞ୍ଜ ଜାକିକି ଚାଲିଯାଏ ଡରିକି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆମ ଚ୍ୟାନେଲ୍ ଶୁଣିବା ପାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।